ଠକୁଜାର ସିଦ୍ଧାନ୍ତ ଆଗରେ ୟୁଟ୍ୟୁବରେ ସୁଟିଂ କରିଦେବେ ଇହାଦେ କାଟି ଦଉଛନ୍ ଗୁଟେ କନିଆ ପରେ ସୁହା ଅଗ୍ନିର କନିଆ କିଏ ସିନେ କହୁଥିଲ କାଇଁ ସୁହା ଅଗ୍ନିର କନିଆ କୁଠିଆ ଯାଇଛି ବୁଝାଉଥିଲେ ଗାହକ ଗୋଟେ ଶୁଖା କାଠ ଜଙ୍ଗଲ କେ ଧ୍ୱଂସ କରସି ଆର୍ ଗୋଟେ କୁଳାଞ୍ଜର ପୁଅ ତାର ପରିବାର କେ ଧ୍ୱଂସ କରସି ବୋଲେ ବାବୁ ତୁମେ କାହା ବାବୁ ହଉଛି ଏକ ନମ୍ବର କଲଙ୍ଗ ଆଜ୍ଞା ତୁମେ କହ ତ ବୁଢା ପାଲି ଟୋନ୍ ନା ଦେଶୀ ଏ ଚୁନି ବଗର୍ତି ନା ଠିକ ଗାଉଛେ ଫିଟିଂ ବି ଅଛେ ତାହାକେ ଆନୁ ବୋଲସ ହେନୁ ଯାଇକିରି ତେତେଲ ଟିକେ ଚାଲେ ଆନୁ ହ ଗୁରୁ ଦୁର୍ବାଦଳ ହେନ୍ତି ଆସୁ କା ହେଲା ବାବୁ ମୋର ଚେଲା ତୁ ମତେ
ভাগ্যবাজী।